ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, 11ଟା ଯାଏ ଗୃହ ମୁଲତବୀ ରଖିଲେ। ବିଧାନସଭା ଆରମ୍ଭରୁ କଂଗ୍ରେସ ବିଧାୟକମାନେ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ଆଲୋଚନା ପାଇଁ ଦାବି କରିଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହୋହାଲ୍ଲା କରିଥିଲେ, ଫଳରେ ବାଚସ୍ପତି ଦିନ 11ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ। ମହିଳା ବନ କର୍ମଚାରୀଙ୍କୁ ଆକ୍ରମଣ, ଟିଆର୍ଏସ୍ ବିଧାୟକଙ୍କ ଭାଇ ଗିରଫ। ତେଲଙ୍ଗାନା ରାଜ୍ୟ ଆସିଫାବାଦ ଜିଲ୍ଲାରେ ବନ ବିଭାଗର ଜଣେ ମହିଳା ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଟିଆର୍ଏସ୍ ବିଧାୟକଙ୍କ ଭାଇକୁ ଗିରଫ କରାଯାଇଛି। ସୂଚନା ମୁତାବକ ମହିଳା ବନ କର୍ମଚାରୀ ଅନିତାଙ୍କୁ କିଛି ଟିଆର୍ଏସ୍ କର୍ମକର୍ତ୍ତାମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ କର୍ମଚାରୀ ଜଣଙ୍କ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ଜମ୍ମୁ କାଶ୍ମୀରର ରାଷ୍ଟ୍ରପତି ଶାସନ ଜାରି କରିବାକୁ ବିଲ୍ ପାସ୍ କରିଛନ୍ତି। 3 ଜୁଲାଇରୁ 6 ମାସ ଯାଏ ରାଷ୍ଟ୍ରପତି ଶାସନ ହେବ ବୋଲି ସେ ରାଜ୍ୟସଭାରେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଏହାକୁ ବିରୋଧ କରିବା ସହ ନିର୍ବାଚନ କରିବାକୁ ଦାବି କରିଛି। HRD ମନ୍ତ୍ରୀ ରମେଶ ପୋଖରିଆଲ ରାଜ୍ୟସଭାରେ SC/ST ବିଲ୍ ଆଣିଛନ୍ତି। ଏହି ବିଲ୍ ପାସ୍ ହେଲେ କେନ୍ଦ୍ରୀୟ ଶିକ୍ଷଣ ସଂସ୍ଥାନର ନିଯୁକ୍ତି ପାଇଁ ହେବ ସୁବିଧା। ଆଜିଠାରୁ ଅମରନାଥ ଯାତ୍ରା ଆରମ୍ଭ। ଯାତ୍ରୀମାନେ ଜମ୍ମୁ କାଶ୍ମୀର କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ବାବା ବର୍ଫାନି ଦର୍ଶନ କରିବେ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ପାଖାପାଖି 60,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଜିଦ୍ରେ ଅଟଳ ରହିଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ମନାଇବାକୁ କଂଗ୍ରେସର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ରାହୁଲଙ୍କୁ ମନାଇବାକୁ କମଲନାଥ ନେଇଛନ୍ତି ଦାୟିତ୍ୱ। ୱାସେଦ୍ଦିନ ୱାଇସ୍ କଲେ ବିଜେପି ଓ RSSକୁ ଟାର୍ଗେଟ୍, କହିଲେ ମୁସଲିମ ସମ୍ପ୍ରଦାୟ ଉପରେ ଆକ୍ରମଣ ପଛରେ ସଂଘ, ଜୟ ଶ୍ରୀରାମ, ବନ୍ଦେ ମାତରମ୍ ନୁହେଁ, ବିଜେପିର ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ସାରଦା ଚିଟ୍ଫଣ୍ଡ ମାମଲାରେ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କ ଅପିଲ ଉପରେ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ସ୍ୱିସ୍ ବ୍ୟାଙ୍କରେ ଟଙ୍କା ରଖିବା ମାମଲାରେ ବ୍ରିଟେନ୍ ସବୁଠାରୁ ଆଗରେ। ଭାରତ 74 ନମ୍ବରରେ ରହିଛି। 2018 ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 6,757 କୋଟି ଥିଲା। ପୂର୍ବ ବର୍ଷ ତୁଳନାରେ 6% କମ୍ ରହିଛି। ଦିଲ୍ଲୀର 1 ଲକ୍ଷ ଇନାମ ଥିବା ଗ୍ୟାଙ୍ଗଷ୍ଟାର ସୁନୁ ଝା ଗିରଫ। ହତ୍ୟା, ଲୁଟ୍ ଭଳି ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛନ୍ତି ସୁନୁ। ଦିଲ୍ଲୀର ବିଭିନ୍ନ ଥାନାରେ ରହିଛି ତାଙ୍କ ନାମରେ ମାମଲା। ଧରାଇ ଦେବାକୁ ପୁଲିସ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ରାଜ୍ୟରେ ମୌସୁମ ସକ୍ରିୟ, ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। ଆସନ୍ତା 5 ତାରିଖ ଯାଏ ଲାଗି ରହିବ ବର୍ଷା। ବର୍ଷା ଫଳରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱର ଖଣ୍ଡଗିରିଠାରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏକ ଟ୍ରାନ୍ସପୋର୍ଟ ଟ୍ରକ୍ରେ ଚାଲାଣ ବେଳେ ଧରିଲା ପୁଲିସ।